ନମସ୍କାର ଚାଷୀ ଭାଇ, ଆପଣମାନଙ୍କୁ ଆଜି ନେଇକି ଆସିଅଛି ଏକ ସୁନ୍ଦର ଫିଲ୍ଡରେ, ଯାହା ବର୍ତ୍ତମାନ ଗତ ଦିନମାନଙ୍କରେ ଆପଣମାନଙ୍କୁ କହିଥିଲି କି ଆମର ଯେଭଳି ଭାବରେ ମକା ଫିଲ୍ଡରେ FAW ଲାଗୁଅଛି ବୋଲିକରି ଆପଣମାନଙ୍କୁ କହିଥିଲି, ବା ଆପଣମାନଙ୍କୁ ଗଲା ଭିଡ଼ିଓରେ ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି। ଆଉ ବର୍ତ୍ତମାନ ସେହି ରିଜନ୍ ବର୍ତ୍ତମାନ ଆମମାନଙ୍କୁ ଦେଖିବାକୁ ମିଳିଛି ଆଉ ଗୋଟେ ଜାଗାରେ ବା ଆଉ ଗୋଟେ ଫିଲ୍ଡରେ, ତେଣୁକରି ସେହି ଫିଲ୍ଡକୁ ମଧ୍ୟ ମୁଁ ନେଇକି ଆସିଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୋର ଅଣ୍ଟା ଯାଏଁ ମକା ଗଛ ପଳାଇ ଆସିଲାଣି। ବହୁତ ସୁନ୍ଦର ଭାବରେ ଏଠାରେ ମକା ଫିଲ୍ଡ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଏଇ ସୁନ୍ଦର ଫିଲ୍ଡରେ ଜଣେ ଚାଷୀ ଭାଇ ମୋତେ ଡାକିଛନ୍ତି, ତେଣୁକରି ଏଠାରେ ମୁଁ ଆସିଛି ଆଉ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବା ଆଲୋଚନା କରିବି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଏଇ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କର ଭଲ ପାଇବା ମୋ ଭିଡ଼ିଓ ପ୍ରତି ଥାଏ, ତାହେଲେ ଲାଇକ୍ କମେଣ୍ଟ ସେୟାର କରିକି ମଧ୍ୟ ଅନ୍ୟ ଲୋକଙ୍କୁ ମଧ୍ୟ ଜଣାନ୍ତୁ। ଧନ୍ୟବାଦ। ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ସେଇ ଚାଷୀଙ୍କ ଗହଣରେ। ନମସ୍କାର ଆଜ୍ଞା। ନମସ୍କାର ନମସ୍କାର। ଆଉ ଭଲ ଅଛନ୍ତି ଆଜ୍ଞା? ଭଲ ଅଛନ୍ତି ଆଜ୍ଞା। ଆଉ କ'ଣ ମାନେ ଏଇଟା ତମର ସେଇ ଯେଉଁ ମକା ପ୍ଲଟ ଦିଶୁଛି, ଏଇଟା ତମର ନିଜର ଆକା କି? ଭାଗ ଚାଷ କରୁଛନ୍ତି ଆଜ୍ଞା? ଆଉ ଟିକେ ପାଟି କରି ଟିକେ କଥା ହୁଅନ୍ତୁ ଆଜ୍ଞା। ଏଇଟା ଭାଗ ଚାଷ ହିସାବରେ ଚାଷ କରାହେଇଛି, ରୋଗ ପୋକ ତ ଲାଗିଛି, କେମିତି କଲେ କେମିତି ହେବ ସେଇଟା ଆମେ ତ ଜାଣିନାହିଁ। ସେଇଟା କାଣ୍ଡବିନ୍ଧା ବୋଲିକରି ଆମେ ସେ ପୋକକୁ ଆମେ କହୁଥିଲୁ, ସେଇଟା ତ କାଣ୍ଡବିନ୍ଧା ନାହିଁ, ସେ ଗଛରେ ପୋକ ଦେଖା ଦେଉନାହିଁ, କେଉଁଠି ଯାଉଛି ଖାଇ ଦେଇକରି, ମାନେ ସକାଳେ ଆସିଲେ ତାର ଖାଇକରି ଯେଉଁ ପ୍ରକାର ଠିକ ତାର ପରିସ୍ରା ଝାଡ଼ା ପରିସ୍ରା କରୁଛନ୍ତି, ସେଇଟା ଆଗା ଦେଖି ହେବ। କହିବା ପାଇଁ ଚାହେଁ କି ସର୍ବପ୍ରଥମେ ଆପଣଙ୍କର ଯେଉଁ ଯେତିକି ଆପଣଙ୍କର ଯେଉଁ ପ୍ଲଟ ଲାଗିଛି, ଏଇଟା ଏଇଟା ସବୁ ତମର ଆକା? ଆଜ୍ଞା ଆଜ୍ଞା। ହେଲେ ଆପଣ ମକା ଫସଲ ମାନେ କେତେ ପ୍ୟାକେଟ ଖଣ୍ଡେ କରିଥିଲେ ଆଜ୍ଞା, କେତେ କେଜି ଖଣ୍ଡେ କରିଛନ୍ତି? ଆଜ୍ଞା ଏଠି ତ କରାହେଇଛି ମାନେ 30-36 କିଲୋ ବେଣ ମଝିରେ ଲଗା ହେଇଛି, ମାନେ ଏବେ ତ ଗଛ ଭଲ ଦେଖିଛି, ମାନେ କିରା ଲାଗିଛି, କିରା ପାଇଁ କେମିତି କଲେ କେମିତି ହେବ, ମାନେ ତାର ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି? ଆଜ୍ଞା ଆଜ୍ଞା। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଆମେ ଆପଣମାନେ ଯେଉଁଟା କହୁଛନ୍ତି କି ନାହିଁ, ଏ ଯେଉଁ କାଣ୍ଡବିନ୍ଧା ବୋଲିକରି ଆମର ଚାଷୀ ଭାଇମାନେ ସମସ୍ତେ ସେମିତି ଏକା କହୁଛନ୍ତି ଯେ ଏଇଟା କାଣ୍ଡବିନ୍ଧା ଆଜ୍ଞା, ଏଇଟା କାଣ୍ଡବିନ୍ଧା ଆଜ୍ଞା ବୋଲିକରି ସମସ୍ତେ କହୁଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଏ ଯେଉଁ ଦିଶୁଛନ୍ତି କି ନାହିଁ, ଏଇଟା ଯାକ କାଣ୍ଡବିନ୍ଧା ନୁହଁ, ଏଇଟା ହେଉଛି ଆମର ବର୍ତ୍ତମାନ ନୂଆ କରି ଆସିଅଛି। ଆପଣମାନଙ୍କର କହିଲା ପରେ ରାତିରେ ମାନେ ଦିନରେ ସେ ପୋକ ବି ଦିଶୁନାହାନ୍ତି ଆଜ୍ଞା ବୋଲିକରି କହୁଛନ୍ତି, ନିଶ୍ଚିତ ଭାବରେ ଏଠାରେ ଦିନରେ ଏଠାରେ ଦେଖିବାକୁ ମିଳୁନାହାନ୍ତି ଆକା ସେ ପୋକ ଯାକ। ତ ଏଇଟା ଆପଣଙ୍କର ପୋଲ ଆର୍ମି ୱାର୍ମ ବୋଲିକରି FAW ବୋଲିକରି ଗୋଟେ ନୂଆ ପୋକ ଆସିଛନ୍ତି, ଯେଉଁଟାକି ଆମର ବାହାର ଦେଶରୁ ଆସିଛନ୍ତି। ଆଉ ବର୍ତ୍ତମାନ ସର୍ବପ୍ରଥମେ ଆମେ ଆମେରିକାରେ ଏଇ ପୋକଟାକୁ ଦେଖୁଥିଲୁ, ତାପରେ ଆମର କର୍ଣ୍ଣାଟକରେ ଆସିଲେ, ଆଉ ବର୍ତ୍ତମାନ ନାଇଁକି ପୁରା ଭାରତବର୍ଷରେ କହିବାକୁ ଗଲେ ଯାହାକି ଆମର ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଏ ବର୍ଷ ଯେଉଁ ଖରା ସିଜନ୍ ହେଇଥିଲା ସେବେଳଠୁ ଆରମ୍ଭ ହେଇକି ପୁରା ମାନେ ବହୁତ ମାତ୍ରାରେ ଏଇ ଯେଉଁ ପୋକଟା FAW ବର୍ତ୍ତମାନ ସବୁ ରାଜ୍ୟରେ ବା ଆମର ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବ୍ୟାପିବାରେ ଲାଗିଛନ୍ତି। ତେଣୁକରି ଆଜ୍ଞା ମୁଁ ଆପଣମାନଙ୍କୁ କହୁଛି ଏ ଯେଉଁ ପୋକଟା ଆପଣମାନଙ୍କର ରାତ୍ରି ବେଳେ ଆସିକି ଏସବୁ ଖାଉଛନ୍ତି ବୋଧେ, ତେଣୁକରି ଦିନରେ ଦିଶୁନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି କିଛି ସ୍ପ୍ରେ କରିଲେଣି କି ଆଜ୍ଞା ଆର ପାଇଁ? ନାଇଁ ସାର୍ କିଛି କରାହେଇନାହିଁ। ହେଲେ ଆପଣ ଆଉ କାହା ପାଖରେ ଯାଇଥିଲେ କି ଆପଣଙ୍କର ମାନେ କୃଷି ବିଭାଗ ଯେଉଁଠି ଆପଣମାନଙ୍କର ଅଫିସ ଫଫିସରେ ଯାଇଛନ୍ତି କେବେ ସରକାରୀ? ଗଲାର ନାହିଁ ନାଇଁ କି? ନାଇଁ ସକାଳୁ ସକାଳୁ ଆସୁ ଦେଖିଛୁ, ସେଠି କିରା କହୁଛି ଆଜି କମ୍ବ କାଲି କମ୍ବ ବୋଲୁ ବୋଲୁ ସେଠି ବଢି ଯାଉଛି, କମୁନାହାନ୍ତି ନାଇଁ କି? ତ ଆଜ୍ଞା ଠିକ୍ ଅଛି, ଆପଣଙ୍କୁ ମୁଁ ଗୋଟେ ସ୍ପ୍ରେ କରିବା ପାଇଁ କହିବି, ଗୋଟେ ଚେତନା ଦେବି ଆପଣଙ୍କୁ କି ଆମର ଯେଉଁ ଏଇ ପୋକ ପାଇଁ ଆପଣମାନେ ନାଇଁକି ବର୍ତ୍ତମାନ ଆମେ ଏମୋମେସିନ୍ ବେଞ୍ଜାଇଡ଼୍ ବୋଲିକରି ଗୋଟେ ଇଏ ଆସିଛି, ଫାଉଡ଼ର୍ଟା ଆସିଛି, ତାକୁ ଆପଣମାନେ ଆଣିକରି ଟାଙ୍କିରେ 10 ଗ୍ରାମ ଲେଖା ନେଇକି ଆପଣମାନେ ପକାଇକି ଦେଲେ ଆପଣଙ୍କର ଏକରକୁ ନେଇକି ବେଶୀ ନାହିଁ ଆଜ୍ଞା, ଗୋଟେ 400-500 ଟଙ୍କା ଭିତରେ ଆପଣଙ୍କର ହେଇଯିବ, ବୁଝିଲେ କି ନାହିଁ? ଗୋଟେ ଏକରକୁ ଆପଣମାନେ 400-500 ଟଙ୍କାରେ ତା ଆଣିକିରି ତାର ନିୟମ କାନୁନ ହିସାବରେ ନେଇକି ଆପଣ ଯଦି ସ୍ପ୍ରେ କରିବେ, ତାହେଲେ ଏକରକୁ ଆପଣଙ୍କର 400-500 ଟଙ୍କା ଖର୍ଚ୍ଚ ହେବ। ଆଉ ଯେଉଁ ଏଇ ପୋକ ଯାକ ଅଛନ୍ତି ଏଇଟା ଯାକ କ୍ଲିୟର ହେଇଯିବ, କିନ୍ତୁ ଆପଣମାନେ ଭାବନ୍ତୁ ନାହିଁ ଯେ ଏଇଟା ହେଲା ପରେ ଏକା ମୁଁ ସ୍ପ୍ରେ କରିବି ବୋଲିକିରି, କିନ୍ତୁ ଏଇଟା ମାନେ ଦିନକୁ ନେଇକି ଏଇ ପୋକଟା ଆମର 250 ଗୋଟେ ଏଇଟା ବାହାରି ଯାଉଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି ଚାଷୀ ଭାଇମାନଙ୍କୁ ମଧ୍ୟ ମୁଁ ଜଣାଇବା ପାଇଁ ଚାହେଁ
କି ଆପଣମାନେ ଯଦି ଜମିରେ ଏଇ ପୋକ ଲାଗିନାହାନ୍ତି ତାହେଲେ ମଧ୍ୟ ଆଣିକିରି ସ୍ପ୍ରେ କରନ୍ତୁ, ବୁଝିଲେ କି ନାହିଁ? ଆଉ ବର୍ତ୍ତମାନ ଆପଣଙ୍କର ତ ହେଇଯାଇଛି, ତେଣୁକରି ମୁଁ ଅନୁରୋଧ କରୁଛି ଆପଣମାନେ ଯଥାଶୀଘ୍ର ଆଣିକି ଆପଣଙ୍କର ବେଞ୍ଜାଇଡ଼ ଯେଉଁଟା କହୁଛି ସେଇଟା ଆଣିକି ସ୍ପ୍ରେ କରିଦିଅନ୍ତୁ, ଆଉ ଦୁଇ ଚାରି ଦିନ ଗଲା ପରେ ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି, ହେଲେ ଆପଣଙ୍କର ସାର ଫାର ଦେଲେଣି? ଦେଲିନି ସାର, ଆଜିକୁ ମାନେ ଖରେ ରୋପି କରି ନେଇକି ଦୁଇ ଥର ଦିଆଯାଇଛି, ତିନି ଥର ହେଇଗଲାଣି। ମାନେ ରୋପଲା ସାଙ୍ଗରେ ଦୁଇ ଥର ନା ତିନି ଥର? ତିନି ଥର ଦେଲେଣି, ଆଉ ଗୋଟେ ଥର ଦେବେ ବୋଲ? ଗୋଟେ ଥର ଦେବେ, ଫୁଲ ବାହାରିଲା ବେଳେ ଦେଇଦେବେ। ଏବେ ତ ହେଇଗଲାଣି ତମର ଅଣ୍ଟା ଯାଏଁ ଭାରି ଆଇଲାଣି, ଏବେ ହେଇଗଲାଣି, ଆଉ ପନ୍ଦର କୋଡ଼ିଏ ଦିନ ଗଲା ପରେ ଫୁଲ ବାହାରିଯିବ ନାଇଁ କି? ଆଜ୍ଞା ଆଜ୍ଞା, ହଉ ଠିକ୍ ଅଛି ଆଜ୍ଞା। ଏବେ ଲାଷ୍ଟ ଥର କି କି ଖତ ଦେଇଥିଲେ? ଲାଷ୍ଟ ଥର ମାନେ ଡିଏପି ପଟାସ ୟୁରିଆ ତିନିଟା। ଆଜ୍ଞା, ଡିଏପି ପଟାସ ୟୁରିଆ, ଏଇ ଯେଉଁ ଡିଏପି ପଟାସ ୟୁରିଆ ଦେଉଛନ୍ତି ଆଜ୍ଞା, ସେଇଟା ଆପଣଙ୍କର ମୋର ମତରେ ଆପଣ ଡିଏପି ପଟାସ ଯେଉଁ ଦେଉଛନ୍ତି ସେଇଟା ବର୍ତ୍ତମାନ ଆପଣ ନ ଦେଇକିରି ନାହିଁ କି, ଖାଲି ୟୁରିଆ ଦେଲେ ମଧ୍ୟ ଭଲ ହେବ। କାହିଁକି ନା ଯେ ମକା ଗଛ ବଢ଼ି ଯାଉଛି, ବଢ଼ିଲା ପରେ ଯଦି ଆପଣମାନେ ସାର ଦେଉଛନ୍ତି ତାହେଲେ ଓନ୍ଲି ଫର୍ ୟୁରିଆ ଏକା ଦିଅନ୍ତୁ, ବୁଝିଲେ କି ନାହିଁ, ଯାହାଫଳରେ ଆପଣଙ୍କର ପଇସା ମଧ୍ୟ ବଞ୍ଚିତ ରହିବ। ତ ପ୍ରିୟ ଚାଷୀ ଭାଇମାନେ, ଆପଣମାନେ ତ ଦେଖିପାରୁଥିଲେ ଏଠାରେ ବହୁତ ମାତ୍ରାରେ ଜଣେ ଚାଷୀ ନିଜର ପାଖାପାଖି 30-35 ଲଗାଇଛନ୍ତି, ଆଉ ବହୁତ ସୁନ୍ଦର ହେଇଛି ବର୍ତ୍ତମାନ ମଧ୍ୟ ମକା। କିନ୍ତୁ ଏଠାରେ ଦେଖିବାକୁ ଗଲେ ଏଇ ଦୁର୍ଭାଗ୍ୟବଶତଃ ଏଇ ପୋକ ଏ ବର୍ଷ ଆରମ୍ଭ ହେଇଯାଇଛନ୍ତି, ତେଣୁକରି ଭାଇମାନଙ୍କର ମନରେ ଟିକେ ଦୁଃଖ ଅଛି। ତ ମୁଁ କହିବା ପାଇଁ ଚାହେଁ ଯେଉଁ ଯେଉଁ ଚାଷୀ ଭାଇମାନଙ୍କର ମଧ୍ୟ ଏଭଳି ପରିସ୍ଥିତି ଅଛି ବା ହେଇଛି, ସେମାନେ ରେଡ଼ି ହେଇଯାଆନ୍ତୁ କି ଏଇ ପୋକଟାର ସୁଦୁପଯୋଗର ମେଡ଼ିସିନ୍ ଆଣିକି ଆପଣମାନେ ସ୍ପ୍ରେ କରିଦିଅନ୍ତୁ। ଆପଣମାନେ ଭାବନ୍ତୁ ନାହିଁ ଯେ ଆଜି ହେଇନାହିଁ ଆମରଟି ହେବ ନାହିଁ ବୋଲିକି, ଆପଣମାନେ ସଚେତନ ହେଇଯାଆନ୍ତୁ। ଆଉ ଏଇ ପୋକ ପାଇଁ ବା ଏଇ FAW ବା ପୋଲାର୍ମି ୱାର୍ମ ଏଇ ପୋକ ପାଇଁ ଆପଣମାନେ ଏମୋମେସିନ୍ ବେଞ୍ଜାଇଡ଼ ବୋଲିକିରି ଗୋଟେ ଔଷଧ ଆସୁଛି, ତାହା ଆଣିକି ଆପଣମାନେ ସ୍ପ୍ରେ କରନ୍ତୁ। ଆଉ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି ଥାଉ। ଆଉ ଆପଣମାନେ ଯଦି ଭଲ ପାଉଛନ୍ତି ଏମିତି କୃଷି ସମ୍ବନ୍ଧୀୟ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ମୋ ଚ୍ୟାନେଲ୍ ଆର୍କେ ସୁନା ସୋସିଆଲ୍ ୱାର୍କକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଯବାନ୍, ଜୟ କିଷାନ୍।